ସମସ୍ତଙ୍କୁ ନମସ୍କାର। ଚଳିତ୍ର ପ୍ରେମୀ ଏବଂ ସଂସ୍କୃତି ପ୍ରେମୀ ସମସ୍ତଙ୍କୁ, ଓଡ଼ିଶାର ଅଗଣିତ ପ୍ରେମୀମାନଙ୍କୁ ମୋର ପ୍ରଣାମ। ଚଳିତ ଶିଳ୍ପ କହିଲେ ଆମେ ବହୁତ ଜିନିଷକୁ ବୁଝାଉ, ତା ଦେହରେ ଗୋଟିଏ ଖାଲି ପ୍ରଡ୍ୟୁସର୍ସ କି ଟେକ୍ନିସିଆନ୍ସ କି ଆର୍ଟିଷ୍ଟ ହେଲେ ଚଳିବନି, ବହୁତ ତ୍ୟାଗ କରିବାକୁ ପଡ଼େ। ସୀତା ବିବାହଠୁ ନେଇ ଏପର୍ଯ୍ୟନ୍ତ ବହୁତ ଜଣଙ୍କର ତା ଦେହରେ ତ୍ୟାଗ ଏବଂ କଣ୍ଟ୍ରିବ୍ୟୁସନ୍ସ ଏତେ ଅଧିକା ଅଛି ଯେ ସେଇଟା ଆମେ ଗୋଟିଏ ପରିବାର ହୋଇକରି ବିଭିନ୍ନ ଭାଇ ବିଭିନ୍ନ ଇଏରେ ନିଜ ଭିତରେ ନିଜର ୱିକ୍ନେସେସ୍ ହଉ କି ପ୍ଲସ୍ ପଏଣ୍ଟସ୍ ହଉ, ସବୁବେଳେ ତର୍ଜମା କରିବାଟା ବାହାରେ ପ୍ରକାଶ କରିବାଟା ଭଲ ଲାଗେନି ବେଳେବେଳେ। କିନ୍ତୁ ମୁଁ ଜାଣିବାରେ ସମସ୍ତେ ସହିଷ୍ଣୁ, ଏଠି ଓଡ଼ିଶାବାସୀ ସମସ୍ତେ ସରଳ ସ୍ୱଚ୍ଛ, ସେମାନଙ୍କ ମନ ବି ତ କିଛି ନଥାଏ, ଖାଲି କହୁ କହୁ କହିଦିଅନ୍ତି ଏବଂ ତାପରେ ଯେତେବେଳେ ଚିନ୍ତା କରନ୍ତି କାହିଁ ମୁଁ କହିଦେଲି ବୋଲି ବହୁତ ଗୁଡ଼ିଏ ଭାବନ୍ତି। ଯେହେତୁ ଆମର ଏଠି ଅଭାବ ବହୁତ ଅଛି, କିନ୍ତୁ ଭାବର ଯେଉଁ ଦବାନବାଟା ଏତେ ଅଧିକା, ଅଭିମାନଟା ଏଠି ତା ଜାଗାଟା ନେଇଯାଇଛି। ମୁଁ ଭାବୁଛି ଭାବର ଜାଗାଟା ଅଭିମାନଟା ବେଶୀ ନେଇଯାଇଛି। ଦେଖନ୍ତୁ, ଆମେ କହିବାର କିଛି ନାହିଁ, ଫାଇନାନ୍ସେସ୍ ବହୁତ ଆସିବେ, ସୋ କଲ୍ ଫାଇନାନ୍ସେସ୍ ବହୁତ ଆସିବେ, କିନ୍ତୁ ଯେଉଁ ରିଅଲ୍ ପ୍ରଯୋଜକ ଯେଉଁମାନେ ପରିଶ୍ରମ କରି ଆରମ୍ଭରୁ ସେ ଯାଏଁ ପ୍ରି ପ୍ରଡକ୍ସନରୁ ପୋଷ୍ଟ ପ୍ରଡକ୍ସନ ରିଲିଜ୍ ଏବଂ ମାର୍କେଟିଂ ପର୍ଯ୍ୟନ୍ତ ଯେଉଁମାନେ ନିଜକୁ ଇନଭଲ୍ଭ କରନ୍ତି ଗୋଟେ ପ୍ରୋଜେକ୍ଟରେ, ଆମେ ସେମାନଙ୍କ ପାଖରେ ଚଳିତ ଶିଳ୍ପ ସବୁବେଳେ ଋଣୀ ହେବା ଉଚିତ। ଆମେ ଏହାକୁ ଶିଳ୍ପ କାହିଁକି କହୁ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଇଏ କୁଟୀର ଶିଳ୍ପ କି ମଧ୍ୟମ ଶିଳ୍ପ କି ବୃହତ ଶିଳ୍ପ, ଆମେ ତାକୁ ଭାବିବାକୁ ହେଲେ ବହୁତ ସମୟ ଲାଗିବ। ମୋର ଜାଣିବାରେ ସରକାରଙ୍କର ସବୁବେଳେ ଆମ ପ୍ରତି ନିଶ୍ଚିନ୍ତ, ଆମ ପ୍ରତି ତାଙ୍କର ଶୁଭେଚ୍ଛା ଅଛି, ଆଶୀର୍ବାଦ ଅଛି, କିନ୍ତୁ ଆମେ ଆମର କଥା ଟିକେ ଠିକରେ ପହଞ୍ଚେଇ ପାରୁନେ। ବାପା ପାଖରେ ଯଦି ପିଲାମାନେ ଠିକ୍ ଭାବରେ ନ ପହଞ୍ଚେଇ ପାରିବେ, ଭାଇ ଭାଇ ଭିତରେ ଝଗଡ଼ା କରି ଯଦି ଠିକ୍ ନ ପହଞ୍ଚେଇ ପାରିବେ, ଜଣେ ଭାଇ ନିଜକୁ କମ୍ ଭାବିବ, ଆଉ ଗୋଟେ ବଡ଼ ଭାଇ ଯିଏ ବେଶୀ ପବ୍ଲିସିଟି ପାଇବ, ଆଡ଼ଭର୍ଟାଇଜମେଣ୍ଟ ପାଇବ, ସେ ନିଶ୍ଚିତ ଭାବିବ ଯେ ମୁଁ ହେଉଛି ବଡ଼ ଭାଇ। ଆ ଦେହରେ କିଛି କାମ ନଥାଏ, ଦିନେ ଆସିଛେ ପୁଣି ପଳେଇବା। ବହୁତ କାହାଣୀ ଆମେ ଦେଖିଛେ, ବହୁତ ଜିନିଷ ଦେଖିଛେ, ତା ଭିତରେ କିଛି ଶିକ୍ଷା ମୁଁ ଭାବୁଛି ଏପର୍ଯ୍ୟନ୍ତ ମଧ୍ୟ ଲାଭ କରିପାରିଲେନି। ଆମେ ଖାଲି ନିଜର ଦୁର୍ଗୁଣଟା ପ୍ରଚାର କରିବା ଅପେକ୍ଷା ଆମର ପୂର୍ବପୁରୁଷ ଯେଉଁମାନେ ଚଳିତ ଶିଳ୍ପ ସହିତ ଜଡ଼ିତ ଥିଲେ, ଯେ ସେମାନଙ୍କର ସୁଗୁଣ ଏବଂ ତ୍ୟାଗ ବିଷୟରେ ବେଶୀ ଚର୍ଚ୍ଚା କରିବା, ତାହେଲେ ଆମେ ଟିକିଏ ନିଜକୁ ଇନ୍ସପାୟାର୍ଡ଼ ଫିଲ୍ କରିବା, ଉତ୍ସାହିତ ଭାବିବା ଯେ ହଁ ଆମର ଏଇଟା କଲେ ନିଶ୍ଚିତ ଓଡ଼ିଶା ପାଇଁ ଏଇଟା ମଙ୍ଗଳ ହେବ। ଆମେ କୌଣସି ଆପଣ କିଏ କେତେବେଳେ ଓଡ଼ିଶା, ଉତ୍କଳ, କଳିଙ୍ଗ, ଆମର ବହୁତ ଭାଷା ଅଛି, କିନ୍ତୁ ଓଡ଼ିଶାର ବାସୀ ହିସାବରେ, ଓଡ଼ିଶାବାସୀ ହିସାବରେ ସବୁ ଭାଷାଭାଷୀ ସମସ୍ତଙ୍କୁ ଆମେ ରାଜ୍ୟ ସବୁବେଳେ ସ୍ୱାଗତ କରିଛି, ଅଭିନନ୍ଦନ କରିଛି ଏବଂ ଶୁଭେଚ୍ଛା ମଧ୍ୟ ଦେଇଛି। ଆମେ କ'ଣ ପାଇଲୁ ଅନ୍ୟ ଶିଳ୍ପ ଅନ୍ୟ ରାଜ୍ୟର କ'ଣ ପାଇଲେ, ଆମେ ସେଥିପାଇଁ ନିଜକୁ ହତଶ୍ଚେତ ମନେ କରିବା ଉଚିତ ନୁହଁ। ଏବେ ମଧ୍ୟ ସମୟ ଅଛି ଏବଂ ଆଜି 4-6 ଆସୋସିଏସନ୍ ହେବାର କିଛି ଅସୁବିଧା ନାହିଁ, ବହୁତ ଆସୋସିଏସନ୍ ହେଉ, କିନ୍ତୁ ଫୋରମ୍ ଶୁଡ୍ ବି ୱାନ୍। ଆପଣ ଗୋଟିଏ ପରିବାର, ଆପଣଙ୍କ ଦୁଇ ଭାଇ ଏବେ ଦୁଇ ଭାଇର ଦୁଇଟି ସେ ବିବାହ କଲାପରେ ନିଜର ତା ନିଜର ପରିବାର ହୋଇପାରିବ, କିନ୍ତୁ ବାପା ପାଖ ଆସିଲେ ସେ ପୁଅ ହିସାବରେ, ବୋହୁ ବୋହୁ ହିସାବରେ, ଦୁଇ ଭାଇ ଦୁଇ ପୁଅ ଦୁଇ ବୋହୁ ଆସି ଦୁଇ ପିଲାମାନେ ନାତି ନାତୁଣୀ ସାଙ୍ଗରେ ଯେତେବେଳେ ବାପା ଦେଖିଦେବ, ସେତେବେଳେ ତା'ର ଖୁସି ଏବଂ ତା'ର ଗର୍ବ ସବୁବେଳେ ତାଙ୍କ ପ୍ରତି ରହିବ, ପିଲାମାନଙ୍କ ପ୍ରତି ଯେ ଏତେ ଆଚିଭ୍ କଲେ। କିନ୍ତୁ ଆମେ କ'ଣ କରୁଛେ, ଆମେ ଆଚିଭମେଣ୍ଟ ବଦଳରେ ନିଜକୁ ଏବଂ ଅନ୍ୟଠାରୁ ଦୂରେଇ ଯାଉଛେ। ବୋଧେ ମୋର ଏଇଟା ପର୍ସନାଲ୍ ଭ୍ୟୁ, ମୁଁ ମୋର ବହୁତ ଚିନ୍ତା କରେ ଯେ କ'ଣ କଲେ ଭଲ ହେବ। ସେ ସମସ୍ତଙ୍କ ଭିତରେ ସେଇଟା ଗୁଣଟି ଅନ୍ତର୍ନିହିତ ଗୁଣ ଭଲ ଅଛି। ବଡ଼ ଭାଇମାନେ ଅଛନ୍ତି, ବହୁତ ଲୋକ ଚାଲିଗଲେଣି, ଯେଉଁମାନେ ଆମର ଆମକୁ ମାର୍ଗ ଦେଖାଉଥିଲେ, ଆମକୁ ବହୁତ ପ୍ରେରଣା ଦେଉଥିଲେ, ତା ଭିତରେ ବହୁତ ଲୋକ ଚାଲିଗଲେଣି। କିନ୍ତୁ ଆମେ ଯଦି ଭାଇ ହିସାବରେ ଭାଇକିରି ଯଦି ଛୋଟ ଭାଇ ହେଉ କି ବଡ଼ ଭାଇ ହେଉ, କାହାକୁ କେବେ ଅପମାନ ସୂଚକ କଥା କହିବାନି, କାରଣ ଚଳଚ୍ଚିତ୍ର ଶିଳ୍ପ ମାନେ ନୁହଁ ଯେ ଏଇଟା ଏଇଟା ହେଉଛି କଳାର ଶିଳ୍ପ, ଚଳଚ୍ଚିତ୍ର ତ ବହୁତ ବୁଝାଏ। ଆପଣ ଆଦିରେ କଷ୍ଟ୍ୟୁମ୍ ଡାଇରେକ୍ଟର ଅଛନ୍ତି, ଆପଣ ମେକଅପ୍ ଡାଇରେକ୍ଟର ଅଛନ୍ତି, ସୋ ମେନି ପିପୁଲ୍ ଆର୍ ଦେୟାର ଇନଭଲ୍ଭ। ଗୋଟେ କ୍ୟାରେକ୍ଟରକୁ କ୍ୟାରେକ୍ଟରାଇଜେସନ୍ କରିବା ଭିତରେ ଏତେ ଲୋକ ତା ଦେହରେ ଥାଆନ୍ତି, ଆମକୁ ସମୟ ବି ନଥାଏ ଆମକୁ ଚିନ୍ତା କରିବାକୁ। ଯେତେବେଳେ ରିଲିଜ୍ ହେଲା ପରେ ଯେଉଁ ତାଳିଟିଏ ବାଜେ, ସେତେବେଳେ ଆମେ ନିଜକୁ ଆମେ ଗର୍ବିତ ଅନୁଭବ କରୁ, କିନ୍ତୁ ସେ ସମୟ ପୂର୍ବରୁ ଆମେ ନିଜକୁ ଯେତେବେଳେ ସମ୍ଭାଳି ପାରୁନା, ଆମେ ଭାବୁ ବୋଧେ ଅନ୍ୟକୁ ଈର୍ଷା କଲେ କିମ୍ବା ଯଦି ତାକୁ ଖରାପ ଭାବରେ କୁହାଯାଏ ତାହେଲେ ଆମେ ନିଶ୍ଚିତ ପୁରସ୍କୃତ ହେବା, ସେମିତି କିଛି ନାହିଁ। ସମୟ ନେଇକରି ସବୁ ଜିନିଷ ଚାଲେ, ଆମେ ଗୋଟେ କାମ କରିବା, ସମସ୍ତେ ଚାଲନ୍ତୁ ଗୋଟେ ପରିବାର ହୋଇଯିବା, ଏତିକି ମୋର ସମସ୍ତଙ୍କ ହାତରେ ପ୍ରାର୍ଥନା ଏବଂ ମୋର ତାଙ୍କୁ କହିବାର ଏଇ ହିସାବରେ। ଯଦି ଯଦି କାହାକୁ କିଛି ଲାଗୁଥାଏ ମୁଁ ଜାଣିନି, ସମସ୍ତେ ଏଠି ଉଚ୍ଚକୋଟୀର,
ଏଠି ଯିଏ କ୍ରିଏଟିଭ୍ ଆଣ୍ଡ ଆର୍ଟ ଲାଇନ୍କୁ ଯେଉଁମାନେ ଆସିଛନ୍ତି ସେମାନେ ନିଜେ ନିଜେ ବହୁତ ଦକ୍ଷ ସେମାନେ ବହୁତ ଦକ୍ଷତା ସେମାନଙ୍କ ଭିତରେ ଅଛି। ସେ ମଧ୍ୟ ବହୁତ ହିଁ ଭାବୁଛି ସେମାନେ ନିଜକୁ ନିଜେ ଚିହ୍ନି ପାରିନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଚାହୁଁଛି ଆପଣମାନେ ସମସ୍ତେ ଚାଲନ୍ତୁ ଗୋଟେ ପରିବାର ସଦସ୍ୟ ହୋଇକି ପୁଣି ଖୁସିବାସୀରେ ଆମେ ପୁଣି ଆମର ନିଜର ଭବିଷ୍ୟତ ଏବଂ ପିଲାଙ୍କୁ ଗଢ଼ିବାରେ ଯେଉଁଟା ଉଦାହରଣ ସୃଷ୍ଟି କରିବା ବୋଲି ମୁଁ ଆଶା କରୁଛି। ସମସ୍ତେ ଯେଉଁ ଜିନିଷ ଯିଏ ଯାହା କରୁଛି ସେଥିରେ ସମୟ ଦିଅନ୍ତୁ, ଶିଖିବାକୁ ଚେଷ୍ଟା କରନ୍ତୁ ଏବଂ ଅନ୍ୟକୁ କେବେ ଭାବନ୍ତୁନି ଅନ୍ୟ ଲୋକଟି କିଛି ଜାଣିନାହିଁ। କାହାକୁ ଏପର୍ଯ୍ୟନ୍ତ ମାନେ ଭାଷାରେ ହେଉ କି ଭୂଷାରେ ହେଉ, ଆଚରଣ ଉଚ୍ଚାରଣରେ ଯେମିତି ସମସ୍ତଙ୍କୁ ଖୁସି କରେଇ ହେବ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ, ଆପଣ ଦେଖିବେ ଅଟୋମେଟିକାଲି ଆପଣଙ୍କ ମା ସରସ୍ୱତୀ, ମା ଲକ୍ଷ୍ମୀ ସମସ୍ତେ ଆପଣଙ୍କ ଉପରେ ଭରସା କରିବେ। ଆଉ ଆପଣ ଯଦି ଭାବିବେ ଯେ ମୁଁ ଗୋଟେ ଫିଲ୍ମ କଲେ କି ଗୋଟେ ସିରିଏଲ୍ କଲେ ମୋତେ ଲୋକ ଜାଣିଯାଉଛନ୍ତି, ମୋର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ମୋତେ ଯେଉଁମାନେ କ'ଣ ସ୍କ୍ରିନ୍କୁ ଆସୁନାହାନ୍ତି କି ସେମାନେ ପର୍ଦ୍ଦା ପଛରେ ରହିକି ମଧ୍ୟ କାମ କରୁଛନ୍ତି ଯେଉଁମାନେ, ସେମାନେ ଭାବନ୍ତୁନି ଆପଣ ସେମାନଙ୍କର ତାଙ୍କର କଣ୍ଟ୍ରିବ୍ୟୁସନ୍ସ ଟୁ ଦ ଫିଲ୍ମ ଇଣ୍ଡଷ୍ଟ୍ରି ସୋ କଲ୍ଡ। ଆପଣ ତ ଆମେ ଏଇ ଓଡ଼ିଶା ଭିତରେ ରହୁଛେ, ଆମର ଭାଇ ବନ୍ଧୁ କୁଟୁମ୍ବ ଆମର ବହୁତ ଜଣ ଅଛନ୍ତି ଯେଉଁମାନେ ଓଡ଼ିଶା ବାହାରେ ବମ୍ବେରେ ହେଉ ବାହାରେ ହଲିଉଡ଼ରେ ମଧ୍ୟ ବହୁତ ଲୋକ କାମ କଲେଣି, ବହୁତ ଟେକ୍ନିସିଆନ୍ସ ଆମ କାମ କଲେଣି। ବୋଧେ ସେମାନଙ୍କର ଆମ ସହିତ ଯେଉଁ ବନ୍ଧନଟା ରହିବା କଥା ତା ଦେହରେ ବୋଧେ କେଉଁଠି ଗଣ୍ଠି ପଡ଼ିଯାଇଛି, ସେ ଗଣ୍ଠିଟାକୁ ଫିଟେଇବାକୁ ପଡ଼ିବ ଏବଂ ସିଧା କରିବାକୁ ପଡ଼ିବ ଏବଂ ସେମାନଙ୍କୁ ଆଣିବାକୁ ପଡ଼ିବ, ୱାର୍କସପ୍ କରିବାକୁ ପଡ଼ିବ। ଆମର ନିଜର ଭୁଲଟା କ'ଣ, ଠିକ୍ଟା କ'ଣ, ଆମର ଶିକ୍ଷା ଯଦି ଆମେ କେଉଁଠି ପାଠ ପଢ଼ିନେ ମାନେ ଟେକ୍ନିସିଆନ୍ ହିସାବରେ କେଉଁଠି ପାଠ ପଢ଼ିନେ କିନ୍ତୁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ ଆମେ କାମ କରିଛେ, ବଡ଼ ବଡ଼ ମୁଁ ପ୍ରସାନନ୍ଦଙ୍କ ପାଖରେ କାମ କରିଛି, ଶ୍ରୀଯୁକ୍ତ ମୋର ଗୁରୁ ପ୍ରସାନନ୍ଦ ଅଛନ୍ତି, ପି ଡି ସେନ ଅଛନ୍ତି, ଯେଉଁମାନଙ୍କଠୁ ମୁଁ ବହୁତ କିଛି ଡିସିପ୍ଲିନ୍ ଯେଉଁଟା ହେଉଛି ଶୃଙ୍ଖଳା ଯେଉଁଟା ଆମର ମନ ଭିତରେ ରହିବା ଉଚିତ, ସେଇଟା ଶୃଙ୍ଖଳା ଯେପର୍ଯ୍ୟନ୍ତ ନ ଆସିଥିବ ଆପଣ କାହାକୁ ପୂଜା କରିପାରିବେନି। ଆମର ଗୁରୁ ବୋଲି ଆମେ ଯେଉଁଟା ପୂଜା କରୁଥିଲୁ, ଗୁରୁ ମାନେ ଆମର ଶ୍ରେଷ୍ଠ, ଗୁରୁ ହିଁ ଯାହା କହିବେ ସେ ଆମର ହେଉଛି ବେଦର ଗାର, ସେ ହିସାବରେ ଆମେ ଗ୍ରହଣ କରୁଥିଲୁ। ଆଜିକାଲି ଅନ୍ୟକୁ ଅପମାନ ଦେବାରେ ନିଜର ବଡ଼ପଣିଆ ଜାହିର କରିବାରେ ଆମେ ବେଳେବେଳେ ଭାବୁ ବୋଧେ ଆମେ ସବୁ ପାଇଗଲୁ, କିଏ ଦୁନିଆରୁ କିଛି ପାଇକି ନେଇକି ଯାଇନି। କିନ୍ତୁ ଇତିହାସ ଆପଣ ଚରିତ୍ର ମାଧ୍ୟମ ହେଉ କି ବହି ମାଧ୍ୟମ ହେଉ ସେଇଟା ଆପଣଙ୍କର ଇତିହାସ ସୃଷ୍ଟି କରେ, ଯେଉଁଟାକି ଆପଣ ଉଦାହରଣ ହୋଇକି ଇତିହାସ ସୃଷ୍ଟି କରିପାରିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ଆଜ୍ଞା, ସବୁ ଜାଗାରେ ଆମର ଗୋଟାଏ କ୍ୟୁରିଓସିଟି ଆଙ୍ଗଜାଇଟି ଥାଏ ଏବଂ ବୟସ ଅନୁସାରେ। ଆଗରୁ ମୁଁ ଦେଖୁଥିଲି ଆପଣ କମର୍ସିଆଲ ଫିଲ୍ମ ଏବଂ କିଛି ଆର୍ଟିଷ୍ଟମାନଙ୍କୁ ନେଇ କାର୍ଯ୍ୟକ୍ରମ କରାହେଉଥିଲା, ବଲିଉଡ଼ରେ ହେଉ ଓଲିଉଡ଼ରେ ହେଉ, ଆପଣ ଏନି ଆପଣ ଯେଉଁମାନେ ଯେଉଁ ଆପଣ ସୋ କଲ୍ଡ ହଲିଉଡ଼ ଯେକୌଣସି ଜାଗାରେ କିଛିଟା ଲୋକ କାମ କରୁଥିଲେ, କାରଣ ସେତେବେଳେ ଟେକ୍ନିକାଲ ଆମେ ଏତେ ସାଉଣ୍ଡ ନଥିଲେ। ସେଲୁଲାଇଟ୍ ମାଧ୍ୟମରେ କାହାର କ'ଣ ରହୁଥିଲା କଣ୍ଟିନ୍ୟୁ, ଡାଇରେକ୍ଟର୍ସ ମାନେ ତାଙ୍କ ଏକ୍ସପିରିଏନ୍ସ ଆସୁଥିଲେ କୌଣସି ଇନଷ୍ଟିଚ୍ୟୁଟ୍ରୁ ପଢ଼ିକିରି ଡାଇରେକ୍ଟର୍ସ ମାନେ, ମୋ ମତରେ ମୁଁ ଦେଖୁଥିଲି ଆର୍ଟିଷ୍ଟ ମାନେ ମଧ୍ୟ ବହୁ ଡାଇରେକ୍ଟର୍ ହୋଇଛନ୍ତି ଓଡ଼ିଶାର ଓଡ଼ିଆ ଫିଲ୍ମ ନ ଦେଖିବା। କାରଣ ଯଦି କୁହାଯିବ ଯେ ଆମେ ବୋଧ ହୁଏ ଦର୍ଶକଙ୍କୁ ଜାଣିକି ବି ଅଜଣା ଭଳି ଆମେ ବ୍ୟବହାର କରି ଆମେ ନିଜର ଯେଉଁ ଆମକୁ ଯେଉଁଟା ଖୁସି ଦେଉଛୁ ଜବରଦସ୍ତି ସେ ଦର୍ଶକଙ୍କ ଉପରେ ଆମେ ଲଦି ଦେଉଛୁ ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଭାବୁଛି ବୋଧେ ସେଥିପାଇଁ ଆମେ କିଛିଟା ମାତ୍ରାରେ ଆମେ କମ୍ ପାଇଛେ ଦର୍ଶକଙ୍କର ପ୍ରଶଂସା ପାଇଛେ, କିନ୍ତୁ ଯେଉଁମାନେ ପ୍ରଶଂସା ପାଇଛନ୍ତି ସେ ନିଜକୁ ଭାଗ୍ୟବାନ ମନେ କରନ୍ତି, ଆଉ ଯେଉଁମାନେ ନ ପାଇଲେ ସେ ଭାବନ୍ତି ଆମର ବୋଧେ ସେ ଆମର ଆସିବାଟା ବୋଧେ ଶିଳ୍ପପତି ଆମର ହେଉଛି ଏଇଟା ହେଉଛି ଅଭିଶାପ, ଏମିତି କିଛି ନଥାଏ। ଆଜି ଯେଉଁଟା ଆପଣ ଦେଖିବେ ଯେଉଁ ଚଳଚ୍ଚିତ୍ର ଅଛି, ଆମେ ଯେଉଁ ଆର୍ଟିଷ୍ଟମାନେ ଆମେ ବହୁତ ସଂଖ୍ୟାରେ ଆମେ କମିଗଲେଣି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଟେକ୍ନିସିଆନ୍ ମାନେ କମିଗଲେଣି, ଗୋଟେ ଭଲ ସବଜେକ୍ଟ ସ୍କ୍ରିପ୍ଟ ଆଜିକାଲି ବହୁତ ଯାହା ଚାଲିଛି, କଣ୍ଟେଣ୍ଟ ଇଜ୍ ଅନ୍ଲାଇନ୍ କଣ୍ଟେଣ୍ଟ, ଆପଣ ଗୋଟେ ଅନ୍ଲାଇନ୍ରେ ଯେକୌଣସି ସମୟରେ ଯେକୌଣସି ଗୋଟେ କଣ୍ଟେଣ୍ଟ ତିଆରି ହେବ। କିନ୍ତୁ ଗୋଟେ ସ୍କ୍ରିପ୍ଟ ରାଇଟର୍ସ, ଡାଇଲଗ୍ ରାଇଟର୍ସ, ଷ୍ଟୋରି ବୋର୍ଡ଼ ଯେଉଁଗୁଡ଼ାକି ମୂଳଦୁଆ ଗୋଟିଏ ପହଞ୍ଚିବ, ଆଉ ଗୋଟେ ସ୍କ୍ରିନ୍ ପ୍ଲେ ରାଇଟିଂ, ଡାଇଲଗ୍ ରାଇଟିଂ ଯେଉଁଟାରେ କ'ଣ କେଉଁ କେତିକି ଆମେ ଟେକ୍ନିକାଲି ଆମେ କେତେଜଣ କେଉଁଥିରେ ଆମେ କାମ କରୁଛୁ ଏବଂ ତା'ର ପରିମାତ୍ରାଟା କେତେ, ଏବଂ ଆମେ ସବୁବେଳେ ଭାବୁ ଯେ FDC କ'ଣ କରିବ, ସରକାର କ'ଣ କରିବ, ସବୁବେଳେ FDC ସହଯୋଗ କରିଛି, ଆପଣ ସରକାର ଯେକୌଣସି ସରକାର ହୁଅନ୍ତୁ ସବୁବେଳେ ସହଯୋଗ କରିଛନ୍ତି, କିନ୍ତୁ ଆମେ ବୋଧେ ଠିକ୍ ଭାବରେ ଆମେ ତାଙ୍କ ପାଖରେ ପହଞ୍ଚି ପାରିନେ, ଉତ୍ଥାପନ ଆମେ କରିପାରିନେ ମୋଷ୍ଟ ପ୍ରୋବାବ୍ଲି। କିନ୍ତୁ ଆପଣ ଏବେ ଦେଖିବେ ବହୁତ ଚଳଚ୍ଚିତ୍ର, ଆପଣ ଏବେ ଦେଖନ୍ତୁ ସୋ କଲ୍ଡ ପାରାଲାଲ୍ ମୁଭିଜ୍, ମାନେ ଆପଣ ସବୁ ମୁଭି ଏଜ୍ ଆର୍ଟ ମୁଭି, ଆପଣ କମର୍ସିଆଲ୍ ହେଉ ପାରାଲାଲ୍ ହେଉ, ତା'ର ଦର୍ଶକ ଅଲଗା। ଯେଉଁମାନେ ଆଗରୁ ଟିକେଟ୍ ଥିଲା 10 ଟଙ୍କା 5 ଟଙ୍କା, ସେତେବେଳେ ଆମ ପକେଟ୍ ରହୁଥିଲା 1.5 ଟଙ୍କା 2 ଟଙ୍କା, ମଧ୍ୟ ଆମ ପାଖରେ ନଥିଲା। ଆଜି ଯେତେବେଳେ ଦର୍ଶକଙ୍କ ପାଖରେ 5000 ଟଙ୍କା ଅଛି, ଟିକେଟ୍ର ମୂଲ୍ୟ ହୋଇସାରିଲାଣି 200, 500, 1000, ଗୋଟେ ପରିବାର ନେଇକି ଗଲାବେଳକୁ ହେଉନି ଆଣ୍ଡ ଇଜି। ଆପଣ ଛୋଟିଆ ଗୋଟେ କ୍ୟାମେରାରେ ଆପଣ ଫୋନ୍ ଧରିନେଲେ ଫୋନ୍ରେ ଆଗରେ ସବୁ ପାଇଯାଉଛନ୍ତି, କିନ୍ତୁ ତା ମାନେ ନୁହେଁ ତା'ର ଯେଉଁ ମାଧୁର୍ଯ୍ୟ, ଯେଉଁ ସାଉଣ୍ଡ, ତା'ର ଟେକ୍ନିକାଲ ଯେଉଁ ଜିନିଷ ଗୁଡ଼ା ଆମେ କେହି ପାଉନା। କିନ୍ତୁ ସେତିକି ପଇସା ଆମ ପାଖରେ ଅଛି ତ ଆମେ ଗୋଟେ ଚଳଚ୍ଚିତ୍ର ଦେଖିପାରିବୁ। ଓଡ଼ିଆ ଶିଳ୍ପ ପାଇଁ ଓଡ଼ିଶାର ପ୍ରତ୍ୟେକ ଲୋକ ତାଙ୍କର ଗୋଟେ କ୍ଲବ୍ ମେଣ୍ଟାଲିଟି ରହିବା ଦରକାର, ଓ ଇଟ୍ସ ଏ ଫିଲ୍ମ କ୍ଲବ୍। ଆପଣ ଦର୍ଶକମାନଙ୍କୁ ଆପଣ ସେଥିରେ ଯୋଡ଼ନ୍ତୁ, ହଜାର ହଜାର ଲୋକଙ୍କ ଆଣନ୍ତୁ, ସେମାନଙ୍କ ସାଙ୍ଗରେ ରୁହନ୍ତୁ,
ତାଙ୍କୁ କୁହନ୍ତୁ ସେମାନେ ମଧ୍ୟ ପାର୍ଟନର୍ ହେବେ ଆପଣଙ୍କ ସାଙ୍ଗରେ ଟୁ ସି ଦ ଫିଲ୍ମ। ଖାଲି ଆପଣ ଖାଲି ପଇସା ଦେଲେ ପାର୍ଟନର୍ ହୁଅନ୍ତି ସେଟା ନୁହେଁ, ଆପଣ ପାର୍ଟନରସିପ୍ରେ କରନ୍ତୁ, ଆପଣ 500 ଲୋକଙ୍କୁ ଆପଣ ଯୋଗାଡ଼ କରିବେ, ସମସ୍ତେ 200 250 210 20 ମିଶିଲେ ମଧ୍ୟ ଦର୍ଶକ ବଢ଼ିଯିବ, ଗୋଟେ ପଇସା ମାନେ ପହଞ୍ଚିପାରିବ। ଆଜିକାଲି ଆଜ୍ଞା ଦେଖନ୍ତୁ ସିଧା କଥା ଯେ ଆପଣଙ୍କର ବହୁତ ଚ୍ୟାନେଲ୍ସ ହୋଇସାରିଲାଣି, ଏତେ ଚ୍ୟାନେଲ୍ସ ଭିତରେ କମ୍ପିଟିସନ୍ ସୁଡ୍ ବି ଦେୟାର, ଇଟ୍ସ ଏ ହେଲ୍ଦି କମ୍ପିଟିସନ୍। ଆମେ କାହାକୁ କହିବାନି ଇଏ ଭଲ ସିଏ ଖରାପ, ଇଏ ଭଲ କମ୍ପିଟିସନ୍ ନ ରହିଲେ କୌଣସି ଉପରକୁ କେବେ କୌଣସି ସାମାଜିକ ପ୍ରାଣୀ କି ସମାଜ କେବେ ଉପରକୁ ଯାଇପାରେନି। ଦେୟାର ସୁଡ୍ ବି ହେଲ୍ଦି କମ୍ପିଟିସନ୍ସ, ହେଲେ ଆହୁରି ମଧ୍ୟ ସୁବିଧା ହେବ। ମୁଁ ଆଜ୍ଞା ଚଳିତ ସାଙ୍ଗରେ ଜଡ଼ିତ ଅଛି, ମୁଁ ମଝିରେ ମୋତେ ସରକାର କିଛି ଦାୟିତ୍ୱ ଦେଇଥିଲେ ଚଳିତ ଶିଳ୍ପ ପାଇଁ, ଏବଂ ମୁଁ ମଧ୍ୟ ଆମର ଟିମ୍ ଯେଉଁ କାମ କରୁଥିଲା ଷ୍ଟେଟ୍ ଜୁରି ମେମ୍ବର ହିସାବରେ ମଧ୍ୟ ମୁଁ ତା ଦେହରେ ଛୋଟିଆ କାମ କରୁଥିଲି, ମୁଁ ମେମ୍ବର ଥିଲି, ଏବଂ ଆମେ କିଛିଟା କାର୍ଯ୍ୟକ୍ରମ ମଧ୍ୟ ସେଥିରେ କରିଥିଲୁ ଯେଉଁଟାକି ଆଜି ଟେଲିଷ୍ଟେଟ୍ ଆୱାର୍ଡ଼ ହେଉ କି ଆପଣ ବିଭିନ୍ନ ଡିପାର୍ଟମେଣ୍ଟ ସବୁ ବଢ଼ାହେଇଛି କରାହେଇଛି। ଆହୁରି କିଛି ମୋର ଆମ ପରପିଢ଼ି ମଧ୍ୟ ଯେଉଁ ଆମ ଆସିବେ ସେମାନେ ମଧ୍ୟ ବିଦ୍ୱାନ ବହୁତ ଜ୍ଞାନୀ, ସେମାନେ ମଧ୍ୟ ଆମ ସାଙ୍ଗରେ ଚର୍ଚ୍ଚା କରିବେ, ଆମ ସାଙ୍ଗରେ ଆମେ ସେତିକି ସ୍ନେହ ଦେବା ସେତିକି ସେମାନେ ଭକ୍ତି ଦେବେ। ଏଇ ଯଦି ସମ୍ପର୍କଟା ରହିବ ପ୍ରଭାନ ସାମନ୍ତ ଚଳଚ୍ଚିତ୍ର କରିବାକୁ ବିଷମ ଲାଗିବ ନାହିଁ, କାରଣ ମୁଁ ଆଜ୍ଞା ଟିମ୍ରେ ବିଶ୍ୱାସ କରେ। ଆପଣ ଦେଖିଥିବେ ଯେଉଁ ଚଳଚ୍ଚିତ୍ର କରିଛି ମୁଁ ଟିମ୍ ନେଇ କାମ କରେ, ମୁଁ ନିଜକୁ ପ୍ରଯୋଗ ଭାବେ କାହିଁକି ନା ମୁଁ ମଧ୍ୟ କ୍ଲାପ୍ ଦେବାଠୁ ନେଇକି କଣ୍ଟିନ୍ୟୁସ୍ ଲେଖିବାଠୁ ଯାଇ ମଧ୍ୟ ସବୁ କାମ କରିପାରିବି ନିଜ ପ୍ରଡ୍ୟୁସର ଭାବେ, ବଟ୍ ମୁଁ କେବେ ଆଜ୍ଞା ଫାଇନାନ୍ସର ନୁହେଁ। ମୋର ସାଙ୍ଗସାଥି ସମସ୍ତେ ମିଶିକି ପ୍ରୋତ୍ସାହନ କରନ୍ତି ଏବଂ ମିଶିକିରି 10-15 ଜଣ ଆମେ ସିନେମା କରୁ, ତାଦେହରେ ଡାଇରେକ୍ଟର ଥାଆନ୍ତି, କ୍ୟାମେରାମ୍ୟାନ୍ ଥାଆନ୍ତି, ଆଉ ଏବଂ ଟେକ୍ନିସିଆନ୍ ଥାଆନ୍ତି, ସମସ୍ତେ ଆର୍ଟିଷ୍ଟ ଥାଆନ୍ତି, ସୋକଲ୍ ଆର୍ଟିଷ୍ଟ ମାନେ ସବୁବେଳେ ସହଯୋଗ କରନ୍ତି। ଏବେ କାହିଁକି ମୁଁ ଜାଣିପାରୁନି, ଆର୍ଟିଷ୍ଟଙ୍କ ଆର୍ଟିଷ୍ଟ ବୋଧେ କମିଯାଇଛନ୍ତି ବୋଲି ମୋଷ୍ଟ ପ୍ରୋବାବ୍ଲି ବୋଧେ ତାଙ୍କ ମନ ଭିତରେ ଗୋଟେ କ'ଣ ଭୟ ରହୁଛି କି କ'ଣ ରହୁଛି, କେହି କାହାକୁ ଯେମିତି ଆକ୍ସେପ୍ଟ କରିବାଟା ଯଦି ହୁଅନ୍ତା, ସମସ୍ତେ ଆପଣ ସ୍କ୍ରିପ୍ଟରେ ବସିବା ଉଚିତ, ସବୁବେଳେ ସମସ୍ତେ ଆସିକରି ଚର୍ଚ୍ଚା କରିବା ଉଚିତ। ଆପଣ ଦେଖନ୍ତୁ କେତେଟା ଆସୋସିଏସନ୍ ହୋଇସାରିଲାଣି, କଟକରେ ଆସୋସିଏସନ୍, ଭୁବନେଶ୍ୱର ଆସୋସିଏସନ୍, ସବୁ ଜାଗାରେ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଆସୋସିଏସନ୍ ଅଛି, 100ଟା ଆସୋସିଏସନ୍ ହେଉ, କିନ୍ତୁ ଚର୍ଚ୍ଚା ଯେତେବେଳେ ବସୁଛନ୍ତି ସମସ୍ତେ ସମସ୍ତଙ୍କର ଅହଙ୍କାର ଗର୍ବ ତଳେ ରଖିକିରି ଆରାମସେ ଭାତୃତ୍ୱ ଭାବ ଦେଖାଇକିରି ଚଳଚ୍ଚିତ୍ର କଲେ ଆମେ ମଧ୍ୟ ଆସିବାକୁ ଏସବୁ ଲାଗିବ ନାହିଁ। ନମସ୍କାର।